ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମଝି ରାସ୍ତାରେ ସ୍ତ୍ରୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ହସ୍ପିଟାଲ, ତାପରେ ବ୍ରହ୍ମପୁର MKCG ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହିଳା। ମଝି ରାସ୍ତାରେ ସ୍ୱାମୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ପୋଡ଼ି ହୋଇଥିବା ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ ଥାନା ସାନ ଆର୍ଯ୍ୟପଲ୍ଲୀ ଗ୍ରାମରେ। ଗ୍ରାମର ବି ମୁକୁଡ଼ ଓ ତାଙ୍କ ସ୍ତ୍ରୀ ବି ଆରାମଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହେବାରୁ ସେ ପାଖରେ ଥିବା ତାଙ୍କ ବାପ ଘରେ ରହୁଥିଲେ। ବି ଆରାମ ବୁଧବାର ସକାଳୁ କାମ କରିବା ପାଇଁ ଯାଉଥିଲା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ମୁକୁଡ଼ ତାଙ୍କୁ ତାଙ୍କ ସହ ଝଗଡ଼ା କରିବା ସହ ହାତରେ ଧରିଥିବା ପେଟ୍ରୋଲ ତାଙ୍କ ଉପରେ ଢାଳି ଦେଇଥିଲେ ଆଉ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ନେଇଥିଲେ, ପରେ କିନ୍ତୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୁଲିସ ପହଞ୍ଚି ସ୍ୱାମୀ ମୁକୁଡ଼ଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା କେତେ ନିର୍ଦ୍ଦୟ ସ୍ୱାମୀ ତ ଝଗଡ଼ାକୁ ନେଇକି ରାସ୍ତା ମଝିରେ ତ ଏକର ଝଗଡ଼ା ଲାଗିଲେ ଟ୍ରେନ୍ରେ ପେଟ୍ରୋଲ ଧରିଥିଲା, ଯେଉଁ ପେଟ୍ରୋଲ ଢାଳି ଦେଇକି ନିଆଁ ଲଗାଇଦେଲା, ଯାହାଫଳରେ ମହିଳା ଜଣକ ଏତେ କଷ୍ଟ ପାଇଛନ୍ତି। ପ୍ରଥମେ ଛତ୍ରପୁର ହସ୍ପିଟାଲ, ତାପରେ MKCGରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଗୁରୁତରରେ ଅଛନ୍ତି, ବର୍ତ୍ତମାନ ପୁଲିସ ଛାନଭିନ କରୁଛି ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାମୀ ଉପରେ ଆକ୍ସନ ନେବେ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏମିତିକା ସ୍ୱାମୀଙ୍କୁ କ'ଣ କରିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।